ରାଇରଙ୍ଗପୁରରେ ଉତ୍ସାହମୟ ପରିବେଶରେ ଜାତୀୟ ପଞ୍ଚାୟତରାଜ ଦିବସ 2026 ପାଳିତ ହୋଇଯାଇଛି। ରାଜ୍ୟ ସ୍ତରରେ ବଲାଙ୍ଗୀରରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିବା ବେଳେ ରାଇରଙ୍ଗପୁରର ମହତାବ ଭବନରେ ବ୍ଲକ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ନବଚରଣ ମାଝୀ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଗ୍ରାମ ଶକ୍ତିଶାଳୀ ହେଲେ ରାଜ୍ୟ ଓ ଦେଶର ଉନ୍ନତି ସମ୍ଭବ ବୋଲି ସେ କହିଥିଲେ। ଏହି ଅବସରରେ ନଅ ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଥିଲା ଓ ଦୁଇ ଜଣଙ୍କୁ ଗୃହ ନିର୍ମାଣ ସଫଳତା ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ କାର୍ଯ୍ୟ କରିଥିବା ଚାରି ଜଣ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଜନପ୍ରତିନିଧି, ସରପଞ୍ଚ, କର୍ମଚାରୀ ଓ ସାମ୍ବାଦିକମାନଙ୍କ ସହ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ।